বিরত চালিলা হোମାହୁତି ମନ୍ତ୍ର ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା ସପନ ଶେଷେ ଚାଲିଗଲା ପ୍ରଭାତେ ରାଜା ପାଶେ ରାଣୀ କହିଲେ ସନ କାହାଣୀ ଉଭୟ ଚିନ୍ତା ମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇ ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ନଳୟ ଅପୂର୍ବ ଜ୍ୟୋତିର୍ମୟା ଦେବୀ ତେଜରେ କମ୍ପିଲା ପୃଥିବୀ କହିଲେ ଶୁଣ ରାଜା ରାଣୀ ମୁଁ ଏଇ ଯଜ୍ଞ ସ୍ୱରୂପିଣୀ ମୋ ନାମ ଅଟେ ଯେ ସାବିତ୍ରୀ ହେବାକୁ ତୁମ ମୋର ଦାତ୍ରୀ ନିର୍ଦ୍ଦେଶ ଦେଲେ ମତେ ସ୍ରଷ୍ଟା ଧନ୍ୟ ତୁମର ଭକ୍ତି ନିଷ୍ଠା ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ ସେ ଲାଗି କଲି ବରଦାନ ଲଭିବ ତୁମେ କନ୍ୟା ରତ୍ନ ପୁତ୍ର ଗୁଣ କରିଣ ମନ ଶତ ପୁତ୍ରର ସୁଖ ସିରି ସେ କନ୍ୟା ଏକା ଦେବ ଭରି ଚକିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି ସପନ ଦେଖିଲେ ଯେ ରାଣୀ ସେ ଥିଲା ସପନ କାହାଣୀ ଘଟିଲା ଯଜ୍ଞଶାଳେ ଯାହା ଅଚ୍ୟୁତ କେ କହିବ ତାହା ଯାଇଛି ଅଳ୍ପ ଦିନ ବିତି ରାଣୀ ହଇଲେ ଗର୍ଭବତୀ ରାଜାଙ୍କୁ ଚାହିଁଦେଲେ ହସି ପ୍ରୀତିର ଅମୃତ ବରସି ହସିଲା ମଣି ଆଶା କଲି ମରୁରେ ମାରିଲା ବିଜୁଳି ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନ୍ମିଲା କଳେ ପିତା ମାତା ଯେ ପାତ୍ର ମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ ଶୁକ୍ଳ ପକ୍ଷର ଶଶୀ ପରି ବଢିଲା ସାବିତ୍ରୀ କୁମାରୀ ଛୁଇଁଲା ଯେବେ ଯୌବନ ପିତା ମାତା ଯେ ଚିନ୍ତାମଗ୍ନ ନିଖୋଜି କନ୍ୟା ପାଇଁ